शुभ सकाळ गुड मॉर्निंग। आज सकाळु सकाळु खाद्य ग्रहण करवा। काकरा पिठा, रसगोला आउ लड्डू ता संगरे निमिकी। चलतु आरंभ करवा। काकरा पिठार गोटे बाइट नेबा। पिठार पूरा पड़ती नड़िया पूरा बहुत नरम है। खाद्य टिके पेटर पड़गले शरीर तार काम कर मन टिके शांति लगे। उपास रही मन खाली विचलित हो भल लगुन। घर तैयारी पिठा सब ओडिया घर खाइबा। जानी यात्रा पर्वपर्वाणी बागर सागर सब पिठा हुए सब पर्वपर्वाणी हेले हुए। नड़ियापुर छेनापुर अन्य सब रहा पुर देकी करा जाए। बहुत बढ़िया है पिठा। काकरा पिठा तो मीठा गोटे खाइबा टिके। रसगोला ये रसगोला छेना रसगोला भारी बढ़िया। आगे सब गाँ को हाथी आसती। हाथी माहुंत आणिकी आसी मागण करने धान नियंती। से जो धान अमल समय रे परे परे से माने सब आसती गाँ रे बुलिकी जाती। आउ सबु घरे हाथी मुंडर सिंदूर लगी थाए। समस्त घर पाखक जीवे से माने धान आणिकी देवे। हाथी किछि खाइबो आ माहुंत किछि रखती। तांकर हाथी पिठी ऊपर बसी थे। छोट बड़े बहुत देखू अब छोट पिला को बसाती बस किछि बाट बुले आनती छाड़ी दिखती। से समय केते बढ़िया छोट बड़े। हाथी देखा भारी भल लगे। हाथी आसला कही समस्ते ता पाखक जाती
ତାକୁ ଦେଖନ୍ତି ହାତୀ ଚାଲିକି ଯାଉଥାଏ। ହାତୀ ବା ଏଲିଫେଣ୍ଟ, ତାକୁ ହିନ୍ଦୀରେ ଆମେ କହିବା ହାତୀ। ସେ ହେଉଛି ପୃଥିବୀର ସବୁଠୁ ବଡ଼ ଲ୍ୟାଣ୍ଡ ଆନିମଲ୍, ଜୀବିତ ବା ଏପର୍ଯ୍ୟନ୍ତ ରହିଥିବା ଆମେ ଦେଖିବାକୁ ପାଉଥିବା ଲ୍ୟାଣ୍ଡ ଆନିମଲ୍ ସବୁଠୁ ବଡ଼। ଆଉ ଆମର ଏସିଆନ୍ ଏଲିଫେଣ୍ଟ ଅଛନ୍ତି, ଆଫ୍ରିକାନ୍ ବୁଶ୍ ଏଲିଫେଣ୍ଟ ଅଛନ୍ତି, ଯେଉଁଟାକି ସବୁଠୁ ବଡ଼ ଆକାରରେ। ଆଫ୍ରିକା ହାତୀମାନେ ଟିକେ ଆକାରରେ ବହୁତ ବଡ଼ ଏସିଆନ୍ ଏଲିଫେଣ୍ଟ ଅପେକ୍ଷା ବା ହାତୀ ଅପେକ୍ଷା। ଆଫ୍ରିକାନ୍ ବୁଶ୍ ଏଲିଫେଣ୍ଟ ଅଛି, ଆଫ୍ରିକାନ୍ ଫରେଷ୍ଟ ଏଲିଫେଣ୍ଟ ଅଛି, ମୁଁ ଗୁଗଲରୁ ଦେଖୁଥିଲି। ଆଉ ଏସିଆନ୍ ଏଲିଫେଣ୍ଟ ସବୁ ରହିଛନ୍ତି। ଏସିଆନ୍ ଏଲିଫେଣ୍ଟରେ ଆଫ୍ରିକାନ୍ ଏଲିଫେଣ୍ଟ ଅପେକ୍ଷା ଟିକେ ଛୋଟ ଆକାରରେ। ଆମ ଭାରତରେ ହାତୀ ବହୁତ ପରିମାଣରେ ଅଛନ୍ତି। ଆଉ ଟ୍ରାଡିସନାଲି ତାଙ୍କୁ ବି ରଖାଯାଏ ମନ୍ଦିର ମାନଙ୍କରେ। ଆମ ଦକ୍ଷିଣ ଭାରତର ମନ୍ଦିର ମାନଙ୍କରେ ହାତୀ ବି ପାଳନ କରାଯାଏ ବା ହାତୀକି ରଖାଯାଏ। ମାହୁନ୍ତ ରଖନ୍ତି ତାଙ୍କୁ, ଯେ ତାଙ୍କ ଦାୟିତ୍ୱ ନିଅନ୍ତି ଠାକୁରଙ୍କ କାମରେ ବା ଯେଉଁ ପର୍ବପର୍ବାଣୀରେ ସେମାନଙ୍କୁ ସଜାଯାଏ। ଆଜି ବି ହେଉଛି ଆମେ ନ୍ୟୁଜ୍ ଦେଖିବା ବା ଟିଭିରେ ଦେଖିବାକୁ ପାଉଛେ। ଚାଲନ୍ତୁ ଗୋଟେ ହାତୀ ଆମ ଭାରତରେ ନେପାଳ, ବାଂଲାଦେଶ, ଥାଇଲ୍ୟାଣ୍ଡ, ମିଆଁମାର ଏସବୁ ସାଉଥ ଏସିଆନ୍ କଣ୍ଟ୍ରିରେ ସବୁ ରହିଥାନ୍ତି, ଦେଖାଯାଆନ୍ତି। ଆଫ୍ରିକାନ୍ ଏଲିଫେଣ୍ଟ ବି ଆଫ୍ରିକାରେ ରହିଥାନ୍ତି। ହାତୀ ଯେତେବେଳେ ତା ମା ଗର୍ଭରେ 18ରୁ 22 ମାସ ରୁହେ, ତାପରେ ଜନ୍ମ ହୁଏ। ମାନେ ବହୁତ ଦିନ ସେ ରୁହେ ମା ଗର୍ଭରେ। ତାପରେ ଜନ୍ମ ହେଲେ ଛୋଟବେଳେ ମା ଯେତେବେଳେ ଜଙ୍ଗଲୀ ହାତୀ ସବୁ ଗ୍ରୁପରେ ରୁହନ୍ତି ବା ହର୍ଡ ତାକୁ କୁହନ୍ତି, ଏଲିଫେଣ୍ଟ ହର୍ଡ। ସେମାନେ ଗ୍ରୁପରେ ରୁହନ୍ତି ବା ଏକାଠି ରୁହନ୍ତି। ଆଉ ଜଙ୍ଗଲର ହାତୀମାନଙ୍କର ନେତୃତ୍ୱ ମାଇ ହାତୀମାନେ ନିଅନ୍ତି। ଯିଏ ସବୁଠୁ ବୟସ୍କ ମାଇ ହାତୀ, ସେ ନେତୃତ୍ୱ ନେଇକି ହାତୀମାନଙ୍କୁ, ତାଙ୍କ ନେତୃତ୍ୱରେ ହାତୀମାନେ ରୁହନ୍ତି। ଯୁଆଡ଼େ ଯାଆନ୍ତି, ଖାଦ୍ୟ ଖାଇବା ପାଇଁ ହଉ ବା ପାଣି ପିଇବା ପାଇଁ ହଉ, ସେମାନେ ତାଙ୍କରି ନେତୃତ୍ୱରେ ଯାଇଥାନ୍ତି। ବୟସ୍କ ମାଇ ହାତୀ ହିଁ ଲିଡ୍ କରିଥାଏ ବା ନେତୃତ୍ୱ ନେଇଥାଏ ହାତୀ ହର୍ଡର ବା ତାଙ୍କ ଦଳର ଦଳପତି। ଆଉ ମା କ'ଣ କରେ, ଯେଉଁ ହାତୀ ଛୁଆମାନଙ୍କୁ ତାଙ୍କ ପାଖାପାଖି ସବୁ ରଖିଥାନ୍ତି, କାଳେ କିଏ ଶିକାରୀ ପଶୁ ଶିକାର କରିବ, ଯେମିତି ବାଘ ହଉ, ସିଂହ ହୁଅନ୍ତୁ। ତେଣୁକରି ତାଙ୍କ ଗୋଡ଼ ମଝିରେ ହାତୀ ଛୁଆ ଚାଲି ଚାଲି ଯାଉଥାଏ, ତାକୁ ଶିଖାନ୍ତି। ଆଉ ଭାରି ସତର୍କତାର ସହିତ ଛୋଟ ହାତୀକି ନିଅନ୍ତି ସାଙ୍ଗରେ। ହାତୀ ଯେତେବେଳେ ପ୍ରାୟ 20-25 ବର୍ଷର ହେଇଯାଏ, ତାକୁ ଅଣ୍ଡିରା ହାତୀ ବା ଯେଉଁମାନେ, ସେମାନଙ୍କୁ ଅଣ୍ଡିରା ହାତୀଙ୍କୁ ଦଳରୁ ବାହାର କରି ଦିଆଯାଏ। ସେମାନେ ନୂଆ ଦଳରେ ଯାଇକି ମିଶନ୍ତି ବା ନୂଆ ଦଳ ଗଢ଼ନ୍ତି। ତେଣୁକରି ହାତୀ, ଯାହାଫଳରେ କି ପରିବାର ଭିତରେ ସେମାନେ ରହିବେନି, ତାଙ୍କର ନୂଆ ପରିବାର ଗଢ଼ିବେ ବା ସେମାନଙ୍କ ଭିତରେ ଇନବ୍ରିଡିଂ ହେବ ନାହିଁ। ତାଙ୍କ ସମ୍ପର୍କୀୟ ହାତୀମାନଙ୍କ ସାଙ୍ଗରେ ସେମାନେ ସମ୍ପର୍କ ରଖିପାରିବେ ନାହିଁ। ସେଥିପାଇଁ ହାତୀ, ଯିଏ ପୁରୁଷ ହାତୀ ବା ଅଣ୍ଡିରା ହାତୀକୁ, ମେଲ୍ ଏଲିଫେଣ୍ଟ ଦଳ ଛାଡ଼ିକି ବାହାରକୁ ବା ଦଳ ଛାଡ଼ିକି ସେ ଯାଏ, ନୂଆ ଦଳ ଗଢ଼େ ବା ଅନ୍ୟ ଦଳ ସହିତ ରହେ। ହାତୀମାନଙ୍କ ଭିତରେ ମେଲ୍ ଏଲିଫେଣ୍ଟଙ୍କର
ଦାନ୍ତ ଯେଉଁ ଟସ୍କ ଅଛି, ଆମେ କହୁଛେ ଟସ୍କର। ଟସ୍କର ମାନେ ହେଉଛି ଦାନ୍ତ ଯାହାର, ହଁ, ହାତୀର ଦେଖେଇବା ଦାନ୍ତ କଥାରେ ଅଛି, ଗୋଟେ ଥାଏ ଦୁଇଟା, ହାତୀର ଦେଖେଇବା ଦାନ୍ତ ଆଉ ତାର ଖାଇବା ଦାନ୍ତ ଅଲଗା। ଖାଇବା ଦାନ୍ତ କ'ଣ, ଯେମିତି ଗୋରୁ ଗାଈଙ୍କର ଦାନ୍ତ ଭିତରେ, ପାଟି ଭିତରେ ରହିଛି, ହାତୀଙ୍କର ସେମିତି ଖାଇବା ଦାନ୍ତ ପାଟି ଭିତରେ ନର୍ମାଲ ଅଛି, ସେମାନେ ଚୋବେଇବେ ବା ଖାଇବାରେ ସେଟା ସାହାଯ୍ୟ ତାଙ୍କୁ କରେ। କିନ୍ତୁ ଆଉ ଯେଉଁ ଲମ୍ବା ଦାନ୍ତ ବାହାରକୁ ଦେଖାଯାଏ, ଆମେ କୁହେ ଦନ୍ତା ହାତୀ, ସେ ହେଉଛି ତାଙ୍କର ଟସ୍କ ବା ଦାନ୍ତ। ସେ ଦାନ୍ତ ଦ୍ୱାରା ସେମାନେ କ'ଣ କରନ୍ତି, ସେମାନେ ଯେଉଁ ଗଛର ଛାଲି ହଉ ବା ଖାଦ୍ୟକୁ ସେଇ ଦାନ୍ତ ସାହାଯ୍ୟରେ ସେମାନେ ଆଣିକି ଆସନ୍ତି ବା ଦାନ୍ତକୁ ବ୍ୟବହାର କରିକି ସେମାନେ ଗଛର ଡାଳ ଭାଙ୍ଗନ୍ତି ବା ଶୁଣ୍ଢ ମାଧ୍ୟମରେ ବି କରନ୍ତି, ଦାନ୍ତ ମାଧ୍ୟମରେ ବି କରନ୍ତି। ଯଦି ମାଟି ତାଡ଼େଇବେ ବା ଅନ୍ୟ ହାତୀ ସହିତ ଯେତେବେଳେ ଲଢ଼େଇ ହୁଏ ବା କୌଣସି ଜୀବଜନ୍ତୁଙ୍କ ସହିତ ଲଢ଼େଇ ହେଲେ ସେମାନେ ସେଇ ଦାନ୍ତକୁ ବ୍ୟବହାର କରନ୍ତି ବା ସୁରକ୍ଷା ଆକାରରେ ହଉ ବା ଆକ୍ରମଣ ଆକାରରେ ସେମାନେ ହତିଆର ଆକାରରେ ତାକୁ ବ୍ୟବହାର କରନ୍ତି। ଆଉ ହାତୀର ଶୁଣ୍ଢରେ ହାତୀ ନିଶ୍ୱାସ ନିଏ। ଶୁଣ୍ଢ ସାହାଯ୍ୟରେ ସେ ଖାଦ୍ୟକୁ, ଯେମିତି ଘାସ ହଉ ବା ଡାଳପତ୍ର ହଉ, ସେଇଭଳିଆ ଖାଦ୍ୟ ବା ଆମର ଫଳ ହଉ, ପନିପରିବା ହଉ, ତାକୁ ଶୁଣ୍ଢ ମାଧ୍ୟମରେ ନେଇକି ପାଟିରେ ପକାଏ। ପାଟିରେ ଯେଉଁ ଦାନ୍ତ ଥାଏ ସେ ଦାନ୍ତ ତାକୁ ଚୋବେଇକି ଗୁଣ୍ଡ କରେ ବା ଛୋଟ ଛୋଟ କରିକି ପେଟ ଭିତରକୁ ଛାଡ଼େ, ଯେମିତି ନର୍ମାଲ ଖାଆନ୍ତି ଜୀବଜନ୍ତୁ ବା ଆମେ ଖାଉଛେ। କିନ୍ତୁ ତାର ଦେଖେଇବା ଦାନ୍ତ ବା ଯେଉଁ ବଡ଼ ଲମ୍ବା ଦାନ୍ତ, ହାତୀ ଦାନ୍ତ, ସେଟା ତାକୁ ଖାଦ୍ୟ ସଂଗ୍ରହ କରିବାରେ ବା ଲଢ଼େଇ କରିବାରେ ବା ତାକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ ହାତୀ ଦାନ୍ତ। ହାତୀର କାନ, କୁଲା ପରି ବଡ଼ ବଡ଼ କାନ, ସେଟା ତାକୁ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଉ ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ହୁଏ ବା ଶବ୍ଦ ଶୁଣିବାରେ କାନ ଯେମିତି ନର୍ମାଲି ସାହାଯ୍ୟ କରେ। ଆଉ କ'ଣ, କାନ ପାଖରେ ବା ପଛପଟେ ଗୋଟେ ଟେମ୍ପୋରିନ୍ ଗ୍ଲାଣ୍ଡ ଅଛି ବା ଗ୍ଲାଣ୍ଡ ଗୋଟେ ଅଛି, ଯେଉଁଥିରେ କି ଯେତେବେଳେ ସେମାନଙ୍କର ମଦମସ୍ତ ସମୟ ଆସିବ ବା ହାତୀଙ୍କର ବ୍ରିଡିଂ ସମୟ ଆସିବ, ସେମାନେ ସେଥିରୁ ଗୋଟେ ଟେମ୍ପୋରିନ୍ ନାମରେ ଗୋଟେ ହରମୋନ୍ କ୍ଷରଣ ହୁଏ, ଯାହାଫଳରେ କି ସେଇଥିରୁ ଜଣାପଡ଼ିଯାଏ କି ହାତୀର ଏଇ ସମୟଟା ହେଉଛି। ସେଇ ସମୟରେ ହାତୀ, ପୁରୁଷ ହାତୀ ବହୁତ ପରିମାଣରେ ରାଗିଯାଏ ବା ମଦମସ୍ତ ହୁଏ। ସେ ମାନେ ବହୁତ ପରିମାଣରେ ସେ ଉତ୍ତେଜିତ ହୋଇକି ରହିଥାଏ, କାରଣ ସେ ମାଇ ହାତୀ ସହିତ ସମ୍ପର୍କ ବଢ଼େଇବ ବା ପରିବାର ବଢ଼େଇବା ପାଇଁ ସେ ସମୟରେ ତାର ହରମୋନ୍ଟା କ୍ଷରଣ ହୁଏ। ତେଣୁକରି ସେହି ସମୟରେ ତାଙ୍କଠୁ ଅତି ସତର୍କତାର ସହିତ ରହିବା କଥା। ଯେଉଁ ମାହୁନ୍ତମାନେ ଜାଣିଛନ୍ତି ବା ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ସେମାନେ ଜାଣନ୍ତି, ସେହି ସମୟରେ ପୁରୁଷ ହାତୀଠାରୁ ବା ଦନ୍ତା ହାତୀଠାରୁ ସେମାନେ ଦୂରେଇକି ରୁହନ୍ତି। ହଁ, ହାତୀମାନଙ୍କ ଭିତରେ ପୁରୁଷ ହାତୀମାନଙ୍କର ଦାନ୍ତ ଥାଏ, ଯେଉଁ ଟସ୍କ ଥାଏ ବା ଲମ୍ବା ଦାନ୍ତ, ଯେଉଁ ହାତୀ ଦାନ୍ତ ଥାଏ। ଆଉ ବେଳେବେଳେ ବହୁତ ପୁରୁଷ ହାତୀ ଏବେ ସବୁ ଜନ୍ମ ହେଉଛନ୍ତି ଯାହାଙ୍କର ଦାନ୍ତ ବି ରହୁନାହିଁ। ଯେଉଁ ହାତୀ ଦାନ୍ତ କହୁଛେ ସେଟା ରହୁନାହିଁ। ଆଉ ନର୍ମାଲି ମାଇ ହାତୀଙ୍କର ଦାନ୍ତ ନଥାଏ। ଏସିଆନ୍ ବା ଭାରତୀୟ ମାଇ ହାତୀଙ୍କର ସେ ଯେଉଁ ଟସ୍କ ଦାନ୍ତ ନଥାଏ। ଖାଇବା ଦାନ୍ତ ସମସ୍ତଙ୍କର ଥାଏ। ତ ଏଇ ହେଲା ହାତୀମାନଙ୍କ ବିଷୟରେ କିଛି ତଥ୍ୟ। ଆଉ ଆଜିକାଲି କ'ଣ ହେଉଛି, ସବୁ ହାତୀ ଆକ୍ସିଡେଣ୍ଟାଲି ମୃତ୍ୟୁବରଣ କରୁଛନ୍ତି। ଯେମିତି କି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଦ୍ୱାରା, ଲାଇନ୍ ଦ୍ୱାରା କରେଣ୍ଟ ଲାଗିକି ହାତୀ ମୃତ୍ୟୁବରଣ କରୁଛନ୍ତି। ଆଉ ରହିଲା ଆକ୍ସିଡେଣ୍ଟ ହେଉଛି, ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହଉ ବା ଅଲଗା ଆକ୍ସିଡେଣ୍ଟ ସବୁ ହେଉଛି। ତାପରେ ଅନ୍ୟ ରାଜ୍ୟରେ ସବୁ, ଆମ ଓଡ଼ିଶାରେ ବି ସେମିତି ଘଟୁଛି, ମାନେ ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ହେଉଛି ବା ମଣିଷମାନଙ୍କ ସହିତ ହାତୀର ବିବାଦ ରହୁଛି। ହାତୀ ଆସୁଛନ୍ତି ଖାଇବାକୁ ମଣିଷମାନଙ୍କର ଫସଲ ସବୁ, କିମ୍ବା
ହାତୀଙ୍କର ଗୋଟେ ଥାଏ ତାଙ୍କର ଚଲାପଥ ଥାଏ, କରିଡର ତାକୁ କୁହାଯାଏ। ସେମାନେ ସେଇ ରାସ୍ତାରେ ସବୁବେଳେ ଗ୍ରୁପ ସହିତ ବା ତାଙ୍କ ହର୍ଡ ସହିତ ଯାଆନ୍ତି, ସେଇ ରାସ୍ତାରେ ଯିବା ଆସିବା କରନ୍ତି। ତେଣୁକରି ଏହି ସମୟରେ ଆଜିକାଲି କ'ଣ ହେଉଛି, ହାତୀଙ୍କର ଚଲାପଥ ସବୁ ମଣିଷମାନେ ବା ଆମେମାନେ ତାକୁ କବ୍ଜା କରିଦେଉଛେ ବା ଅନ୍ୟ କାମରେ ଲଗାଇ ଦେଉଛେ, ଯାହାଫଳରେ କି ଜୀବଜନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ଯେଉଁ ବାଟ ରହିଛି ବା ଟ୍ରେଲ୍ ରହୁଛି, ଆନିମାଲ୍ ଟ୍ରେଲ୍ ତାକୁ କୁହାଯାଏ। ବାଘଙ୍କର ଅଛି, ଅନ୍ୟ ଜୀବଜନ୍ତୁଙ୍କର ନିର୍ଦ୍ଦିଷ୍ଟ ବାଟ ଅଛି, ସେଇ ବାଟେ ସେ ଯିବା ଆସିବା ପ୍ରାୟ କରନ୍ତି। ହାତୀଙ୍କର ସେମିତି ରହିଛି ଏଲିଫାଣ୍ଟ କରିଡର। ତେଣୁ କରିକି ସେମାନେ ଯିବା ଆସିବା କରିବାରେ ବା ତାଙ୍କର ଖାଦ୍ୟ ଅନ୍ୱେଷଣ ହଉ, ମଣିଷମାନଙ୍କ ସହିତ କ୍ଲାସ୍ ହେଉଛି ବା ସାମ୍ନାସାମ୍ନି ହେଉଛି, ଯାହାଫଳରେ କି ହାତୀକୁ ଆକ୍ରମଣ କରିବାକୁ ପଡ଼ୁଛି। ହାତୀ ହଉ ବା ମଣିଷ ହଉ ପରସ୍ପରକୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ସେଥିରେ ବି କ୍ଷୟକ୍ଷତି ହେଉଛି। ମଣିଷ ଜୀବନ ଆଉ ଜନ୍ତୁ ଜୀବନ ବି କ୍ଷତି ହେଉଛି। ତେଣୁକରି ଆ ପ୍ରତି ଧ୍ୟାନ ଦେବା କଥା, କାରଣ ଆମେମାନେ ମଣିଷ, ଆମେମାନେ ଦେଖିକି ଆଡ଼ଜଷ୍ଟ କରିଦେଇପାରିବା। ହାତୀର ପ୍ରିୟ ଖାଦ୍ୟ ହେଉଛି ବାଉଁଶ। ବାଉଁଶ ଗଛ ହାତୀର ପ୍ରିୟ ଖାଦ୍ୟ କୁହାଯାଏ। ଘାସ ଖାଏ, ଡାଳପତ୍ର ଖାଏ, ସବୁ ଖାଏ, ଫଳମୂଳ, କିନ୍ତୁ ବାଉଁଶ ହେଉଛି ପ୍ରିୟ ଖାଦ୍ୟ। ଆମେ ଛୋଟବେଳେ ଶୁଣିଛୁ କଇଥ ବା ହାତୀ କଇଥ ଖାଏ କେମିତି, ସେ ସିଧା ଗୋଟା କଇଥକୁ ପାଟିରେ ନେଇକି ପେଟ ଭିତରକୁ ଛାଡ଼ିଦିଏ। ସେଥିରୁ ଏଇଟା ଶୁଣିଛୁ କଥା, କେତେ ଦୂର ସତ୍ୟ ଯଦି ଜାଣିଥିବେ କହିବେ। ସେ କ'ଣ କରେ, ପେଟ ଭିତରକୁ ଛାଡ଼ିଦିଏ, ସେଥିରୁ ସେ ସବୁ ଖାଦ୍ୟସାର ବା ଯେଉଁ ରହିଲା କଇଥରେ ଯେଉଁ ରହିଲା ଅଂଶ, ଖାଦ୍ୟ ଅଂଶ, ତାକୁ ନେଇଯାଏ। ଆଉ ପରେ ଯେତେବେଳେ ସେ ମଳତ୍ୟାଗ କରେ ବା ହାତୀର ଯେଉଁ ଗୋବର ଆମେ ଯେମିତି କହୁଛେ, ସେଥିରେ ଗୋଟା କଇଥଟା ବାହାରିଯାଏ। କିନ୍ତୁ ଯଦି ତାକୁ ଆପଣ ଫଟେଇବେ, ସେଟା ଖାଲି ଥିବ, ତାମାନେ ତା ଭିତରୁ ସବୁ ଖାଦ୍ୟ ଅଂଶ ଗୁଡ଼ା ହାତୀ ଶୋଷି ନେଇଥିବ ବା କେମିତି ତାର ଶରୀରରେ କ'ଣ ଗୋଟେ ପ୍ରକ୍ରିୟାରେ ସେ ଖାଦ୍ୟ ଅଂଶ ଗୁଡ଼ା ସବୁ ଗ୍ରହଣ କରି ନେଇଥିବ। ଏଇଟା ଛୁଆବେଳେ ଆମେ ବହୁତ ଶୁଣୁ କି ହାତୀ କଇଠ ଗୋଟା ଖାଇବ, କିନ୍ତୁ ଯେତେବେଳେ ମଳତ୍ୟାଗ କରିବ ଗୋଟା ପଡ଼ିବ, କିନ୍ତୁ ତା ଭିତରେ କିଛି ନଥିବ, କଇଥ ଭିତରେ ଖାଲି ଥିବ। ଏଇଟା ଗୋଟେ ରୋଚକ କଥା। ଯେକୌଣସି ଜୀବଜନ୍ତୁ ସେମାନେ ନ୍ୟାଚୁରାଲି ତାଙ୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତି। ତେଣୁକରି ତାଙ୍କୁ ଆମେ ପ୍ରୋଭୋକ କରିବା ନାହିଁ ବା ତାଙ୍କୁ ଆମେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବା ନାହିଁ। ଆମେ ଆମ ବାଟରେ ରହିବା କଥା, ଆଉ ତାଙ୍କୁ ବି ବଞ୍ଚିବାକୁ ବା ରହିବାକୁ ସୁଯୋଗ ଦେବା କଥା। କଥାରେ ଅଛି, ହାତୀ ଜିଇଲେ ଲକ୍ଷେ, ହାତୀ ମଲେ ଲକ୍ଷେ। ତାମାନେ ହାତୀ ହେଉଛି ବହୁତ ମୂଲ୍ୟବାନ। ଆଗକାଳରେ ରାଜା ରାଜୁଡ଼ାଙ୍କ ପାଖରେ ସେମାନେ ହାତୀ ରଖୁଥିଲେ, ଯୁଦ୍ଧରେ ତାକୁ କାମରେ ଲଗାଉଥିଲେ ବା ଅନ୍ୟ ଯେଉଁ କାମ ସବୁ ବଡ଼ କାମ ରହିଲା, ଆଜିକାଲି ତ ମେସିନ୍ ହେଇଗଲାଣି, ସବୁ ସୁବିଧାରେ ହେଇପାରୁଛି, ହାତୀ ଦ୍ୱାରା ତାକୁ କରୁଥିଲେ ବଡ଼ କାମ ସବୁ। ଆଜିର ଭିଡ଼ିଓରେ ଏତିକି ଥାଉ। ଆଉ ଗୋଟେ ରହିଲା ପୋଷଣ, ଆକୁ ମୁଁ ଶେଷ କରିଦେବି, ଖାଇବି। ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆପଣମାନେ ଭଲରେ ରୁହନ୍ତୁ। ଆଉ ଆଜିର ଯେଉଁ ଆଲୋଚନା ହେଲା ହାତୀ ବିଷୟରେ, ଆପଣମାନେ ଯଦି କିଛି ତଥ୍ୟ ଜାଣନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ତ୍ରୁଟି ରହିଯାଇଥାଏ ତାକୁ ମୋ ତରଫରୁ ସୁଧାରି ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ବି ତାକୁ ସୁଧାରିବି। ଓକେ, ରହୁଛି, ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ଆପଣମାନେ ସମସ୍ତେ
ଭଲରେ ରୁହନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।